ଭୁବନେଶ୍ୱରରୁ ଏଇଟା କାଲି କିଣା ହେଇଯାଇଛି 1500 ଟଙ୍କା। ଆଜି କହିଲେ ଅଶୋକ ଗଣିବ। କୋଉ ପିଲା ମନା କରି ପଠେଇଛି ଏଇଟା 1500 ଟଙ୍କାରେ କିଣା ହେଇଛି। ସଜନ ଆପଣ କହୁଥିଲେ ମୁଁ ଏଥିପାଇଁ କହିଲି ସେ ବାବୁରେ ମୁଡୁ ମାରିଦବା କଣ କରିବା। ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହିଲେ ସିଏ ଆପଣ ମାନଙ୍କର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ଜନ୍ମ ହେଇଥିଲେ। ଖଣ୍ଡପଡ଼ାରେ ପ୍ରଗଳ୍ଭ ପ୍ରତିଭା ମାନ ଜନ୍ମ ହୁଅନ୍ତି। ଆପଣ ଚିନ୍ତା କରନ୍ତୁ ତତ୍କାଳୀନ ସମୟରେ ଆମେ ଯୋଉ ଆଜି ଇଏ ପାଞ୍ଜି ପାଇଛେ ସେ ପାଞ୍ଜିର ରୋଷେଇଟା କିଏ ନା ତାହା ହଉଛନ୍ତି ସିଦ୍ଧାର୍ଥ ଦର୍ପଣ। ଲେଖିଥିଲେ ପଠାଣି ସାମନ୍ତ। ମାତ୍ର କେଇ ଖଣ୍ଡି କାଠିରେ ସିଏ ପୃଥିବୀ ଆଉ ଆକାଶର ଦୂରତାକୁ ଆପଣ ମାନଙ୍କର ମାପି ଦେଇଥିଲେ। କେଇ ଖଣ୍ଡି କାଠିରେ ସେ ଯୁବ ଜନ୍ମା ପଠାଣି ସାମନ୍ତ ଜନ୍ମ ହେଇଥିଲେ ନୟାଗଡ଼ରେ। ଆପଣ ମାନଙ୍କର ଇଏ ଯଦୁମଣି ମହାପାତ୍ର ଯାଙ୍କର ବହି ରାଘବ ବିଳାସ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଭଳି ଏକ ଉଜ୍ଜ୍ୱଳ ସାହିତ୍ୟ ଆପଣ ମାନଙ୍କର ସାହିତ୍ୟ ଆକାଶରେ ସେଇଭଳି ମାଟିରେ ଜନ୍ମ ହେଇଥିଲେ। ମାଲୋ ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ସର୍ଜନ କାହିଁ କହିଲି ଏ ଜ୍ଞାନୀ ବାପା ମାନେ ରଥ ଶର୍ମା କହିଲେ ଇଏ ମାରିବା ପାଇଁ ଚିନ୍ତା କଲେ ଆର ଘରର ବଡୁଆ ଟାଣୁଆ ପୁଅଟା ହଉଛି ଭୀମ। କହିଲେ ଆଗେ ଭୀମକୁ କୋଉ ବହି ଅଛି କହିଲେ ମିଳିବ ତାଙ୍କ ଖାତାରେ ବହି କିଣିଲେଣି କିଣୁନା ବନ୍ଧୁ କିଣ ବହୁତ ଜାଗା କଣ୍ଟାବାଡ଼ ବ୍ଲକରେ କିଣିଲଣି। ମୁଁ ଶୁଣୁଛି କଟକରେ କଣ ଏଇଠି ଗୋଟେ ଜାଗା କିଣିଛ ବହୁତ ଟଙ୍କା ରଖିଛ ଓଡିଶାର ନାଁ କରିପାର। ମୋ ପାଖରେ କିଛି ନାହିଁ ମୋ ନାଁରେ ଖଣ୍ଡେ ଜାଗା ନାହିଁ କି ବାଡି ନାହିଁ। ପକେଟକୁ ମାସକୁ 1,00,000 ଟଙ୍କା ଆସେ କିନ୍ତୁ 1,00,000 ପଇସା 10 ତାରିଖ ବେଳକୁ ସଜନ ବହି ହେଲା ଓଡିଆ ଭାଗବତ 10ମ ସ୍କନ୍ଦ। ବୋଲେ ଭୀମକୁ ଲଡୁ ଦେଲେ ଭୀମ ବଞ୍ଚିଗଲା। କାହା ବଳରେ ଭୀମ ବିଷ ଲଡୁ ପାଇଲା ପରେ ମଧ୍ୟ ବଞ୍ଚିଗଲା। ସେ ଆଉ କାହାର ଆଶୀର୍ବାଦ ନଥିଲା ତା ଥିଲା ଭଗବାନ କୃଷ୍ଣଙ୍କର ଆଶୀର୍ବାଦ।